1 ଏପ୍ରିଲ 2026 ତଥା ଆସନ୍ତାକାଲି, ଏହି ତାରିଖକୁ ମନେ ରଖନ୍ତୁ। ଏହି ତାରିଖରୁ ଆମ ଦେଶର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାର ଦ୍ୱାରା ବଡ଼ ପରିବର୍ତ୍ତନ ଅଣାଯାଉଛି, ଯାହା ସାଇବର ଅପରାଧକୁ କମାଇବାରେ ବହୁତ ସହାୟକ ହେବ। ଆଉ ଏଥିରେ ପ୍ରଥମ ପରିବର୍ତ୍ତନ କ'ଣ ଯେ ଆପଣଙ୍କ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ଉପରେ ନଜର ରଖାଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସବୁବେଳେ ଭୁବନେଶ୍ୱର ଟ୍ରାଞ୍ଜାକ୍ସନ କରୁଛନ୍ତି ଏବଂ ହଠାତ୍ ଦିନେ ମୁମ୍ବାଇରୁ ଟ୍ରାଞ୍ଜାକ୍ସନ ହୁଏ, ତେବେ ଆପଣଙ୍କୁ କନଫର୍ମ କରାଯିବ ଯେ ଏହା ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି କି ନାହିଁ ନା ଅନ୍ୟ ଜଣେ କରୁଛନ୍ତି। ଆଉ ଦ୍ୱିତୀୟ ପରିବର୍ତ୍ତନ କ'ଣ? ଆଗରୁ ଲୋକମାନେ ପେମେଣ୍ଟ କରିବା ସମୟରେ ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍ ରେକର୍ଡିଂ କରୁଥିଲେ। ସାଇବର ଅପରାଧୀମାନେ ଏହି ଫଟୋ, ଭିଡିଓକୁ ଚୋରି କରିକି ଫ୍ରଡ୍ ମଧ୍ୟ ସହଜରେ କରୁଥିଲେ। ଏବେ ଏହାକୁ ରୋକିବା ପାଇଁ ନୂତନ ବ୍ୟବସ୍ଥା ଆସୁଛି ଯେ ଆଉ ଆପଣମାନେ ଆପଣଙ୍କ ମୋବାଇଲ, ଆପଣଙ୍କ ପେମେଣ୍ଟ ଆପ୍ରେ ଆଉ ଆପଣମାନଙ୍କ ସ୍କ୍ରିନସଟ୍ କିମ୍ବା ଭିଡିଓ ବା ରେକର୍ଡିଂ କରିପାରିବେ ନାହିଁ। ଆଉ ତୃତୀୟ ପରିବର୍ତ୍ତନ କ'ଣ? ଆପଣ ନିଜ ନେଟ୍ ବ୍ୟାଙ୍କିଂର ଏକ ଲକ୍ ଲଗାଇ ପାରିବେ, ଯାହା ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ କେହି ଆପଣଙ୍କ ମୋବାଇଲ ଓଟିପି କିମ୍ବା ପାସୱାର୍ଡ ପାଇଲେ ମଧ୍ୟ ପେମେଣ୍ଟ କରିପାରିବେ ନାହିଁ। ଆଉ ଆପଣଙ୍କ ବ୍ୟାଙ୍କରୁ ସେହି ଟାଇମ ଭିତରେ କୌଣସି ଟ୍ରାଞ୍ଜାକ୍ସନ ବା କୌଣସି ଟଙ୍କା ପଠାଯାଇ ପାରିବ ନାହିଁ। ଆଉ ସେଥିରେ ଆପଣମାନେ ବହୁତ ସୁରକ୍ଷିତ ରହିବେ। ଆଉ ଚତୁର୍ଥ ପରିବର୍ତ୍ତନ କ'ଣ? ସ୍କାମ୍ ଅଟୋ ଡିଟେକ୍ସନ। ଯଦି ଆପଣଙ୍କ ମୋବାଇଲରେ କୌଣସି ଖରାପ ମାଲୱେର କିମ୍ବା ଆପ୍ ଡାଉନଲୋଡ୍ ହୋଇଯାଏ, ତେବେ ଆପଣଙ୍କ ମୋବାଇଲରେ ଲଗାତାର ୱାର୍ଣ୍ଣିଂ ଆଲର୍ଟ ଆସିବ, ଯାହା ଦ୍ୱାରା ଆପଣଙ୍କୁ ସତର୍କ କରାଯାଇପାରିବ ଆଉ ଆପଣମାନେ ସତର୍କ ହେବେ। ପଞ୍ଚମ ପରିବର୍ତ୍ତନ କ'ଣ? ଓଟିପି ସିଷ୍ଟମ। ଏବେ ଓଟିପି ଏସଏମଏସ ରେ ଆସିବ ନାହିଁ। ଆପଣ ଯେ କୌଣସି ଆପ୍ ଦ୍ୱାରା ପେମେଣ୍ଟ କରିବେ, ଓଟିପି ସେହି ଆପ୍ରେ ହିଁ ଆସିବ, ଯାହାଦ୍ୱାରା ଆଉ ଆପଣମାନଙ୍କୁ ଯୋଉ ଏସଏମଏସ୍ ମଧ୍ୟରେ, ଏସଏମଏସ୍ ମାଧ୍ୟମରେ ଥାର୍ଡ ପାର୍ଟି ଆପ୍ ଦ୍ୱାରା କିମ୍ବା ଆପଣମାନଙ୍କୁ କୌଣସି ସ୍କ୍ରିନ୍ ସେୟାର ମାଧ୍ୟମରେ ଆପଣମାନଙ୍କୁ ଯୋଉ ଓଟିପି ଫ୍ରଡ୍ କରାଯାଉଥିଲା, ଆଉ ଏଥିରେ ଆପଣଙ୍କୁ ଫ୍ରଡ୍ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଗୁଗୁଲ ପେ କିମ୍ବା ଫୋନ ପେରୁ ଯଦି ଆପଣ ପେମେଣ୍ଟ କଲେ, ଓଟିପି ସେହି ଆପ୍ ମଧ୍ୟକୁ ଆସିବ, ଏସଏମଏସ୍ ରେ ଆଉ ଆସିବ ନାହିଁ। ଏଥିରେ ଓଟିପି ଚୋରି କରିବା, ଫ୍ରଡ୍ କରିବା ଆଉ ଅସୁବିଧା ହେବ ନାହିଁ। ଷଷ୍ଠ ପରିବର୍ତ୍ତନ କ'ଣ? ଯଦି ଆପଣ 5 ଲକ୍ଷ ଟଙ୍କାରୁ ଅଧିକ ପେମେଣ୍ଟ କରନ୍ତି, ସେଥିରେ ଆପଣଙ୍କ ଆଧାର ସହିତ ଲିଙ୍କ କରାଯାଇଯିବ। ଆଉ ସେହି ସମୟରେ ଫିଙ୍ଗର ପ୍ରିଣ୍ଟ, ଫେସ୍ ଏବଂ ରେଟିନାର ଭେରିଫିକେସନ ମଧ୍ୟ କରାଯାଇପାରେ। ଆଉ ସେଥିପାଇଁ ଆପଣମାନଙ୍କର ଟଙ୍କା ଗୁଡାକ ସିକ୍યોର କରିପାରିବେ। ଯଦି ସେହି ସମସ୍ତ ପରିବର୍ତ୍ତନ ଲାଗୁ କରାଯାଏ, ତେବେ ସାଇବର ଅପରାଧୀଙ୍କୁ ବହୁ ହାରରେ କମାଯାଇପାରିବ ଏବଂ ଲୋକମାନଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିପାରିବ। ଏହି ଦରକାରୀ ସୂଚନାଟିକି ଅଧିକରୁ ଅଧିକ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ଅବଗତ ହେବେ ଆଉ ଏଥିରେ ସେମାନଙ୍କୁ ସୁରକ୍ଷା ଦେବେ ଦେଇପାରିବେ। ଆଉ ସେମାନେ ଆଗାମୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କରେ ଯାଇକି ସେମାନଙ୍କର ନିଜର ସବୁ ଅପସନକୁ ଅପଡେଟ୍ କରିପାରିବେ। ଯଦି ଏଇ ଭିଡ଼ିଓଟାକୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।